ମାନଙ୍କୁ ଅଲ୍ ଇନ୍ ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲ୍କୁ ବହୁତ ବହୁତ ସ୍ୱାଗତ କରୁଛେ। ଆଜି ଆମେ ଜାଣିବା ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୋଇଜ୍ ବା ଓଡ଼ିଶା ସରକାରୀ କର୍ମଚାରୀମାନଙ୍କର ଯେଉଁ ରିଟାୟାର୍ଡ଼ ବେନିଫିଟ୍, ଯେତେବେଳେ ସେ ରିଟାୟାର୍ଡ଼ ହେଉଛନ୍ତି କିମ୍ବା ତାଙ୍କର ଡେଥ୍ ଘଟୁଛି, ତାଙ୍କର କ'ଣ ସବୁ ବେନିଫିଟ୍ ରହିଛି ଆମେ ଜାଣିବା ଆଜିର ଏହି ଭିଡ଼ିଓରେ। ତେଣୁ ଭିଡ଼ିଓଟି ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ, ଏବଂ ଯାହା ବି ହିସାବ କରାଯିବ ମୁଁ ଗୋଟେ ଏକ୍ଜାମ୍ପଲ୍ ହିସାବରେ ହିସାବ ବି ନେଇଛି ଯେ କେଉଁ ଏମ୍ପ୍ଲୋଇଜ୍ କେତେ କ'ଣ ପାଇବେ ଯଦି ଗ୍ରେଡ୍ ପେ 4200 ହୁଏ। ମୁଁ ଏମିତି ଗୋଟେ ଏକ୍ଜାମ୍ପଲ୍ ନେଇଛି। ଆପଣମାନେ ଜାଣନ୍ତି କି ଓଡ଼ିଶା ସରକାରୀ କର୍ମଚାରୀମାନଙ୍କର ଯେଉଁ କାର୍ଯ୍ୟକାଳ ରହିଛି ତାହା ଆପଣଙ୍କର ଇୟର୍ ୱାଇଜ୍ କାଉଣ୍ଟିଂ କରାଯାଏ। ଗୋଟେ ରହିଛି ଆପଣଙ୍କର 10 ଇୟର୍ସ ଏବଂ ଆପଣଙ୍କର 20 ଇୟର୍ସ 25 ଇୟର୍ସ। ମୁଁ ଯେଉଁ ଏକ୍ଜାମ୍ପଲ୍ଟି ନେଇଛି ତାହା ଆପଣଙ୍କର 25 ଇୟର୍ସ, ଏବଂ ଆପଣଙ୍କର ଯେଉଁ ଗ୍ରାଚୁଇଟି ଅଲଗା ସୁବିଧା ସୁଯୋଗ ରହିଛି ତା'ର ମିନିମମ୍ ଆପଣଙ୍କର 10 ଇୟର୍ସ କ୍ୱାଲିଫାଇଙ୍ଗ୍ ସର୍ଭିସ୍ ହେବା ଦରକାର। 10 ଇୟର୍ସ କ୍ୱାଲିଫାଇଙ୍ଗ୍ ସର୍ଭିସ୍ ମିନ୍ସ ଆପଣ ନିୟମିତ ଭାବରେ 10 ବର୍ଷ ଧରି ସରକାରଙ୍କ ପାଖରେ କାର୍ଯ୍ୟ କରିଥିବା ଦରକାର। ତାପରେ ଆମେ ହିସାବ କରିନେବା ଆଜିର ଯେଉଁ ଭିଡ଼ିଓରେ ଆମେ ଆଲୋଚନା କରିବା ରିଟାୟାରମେଣ୍ଟ ଗ୍ରାଚୁଇଟି କ'ଣ ରହିବ, ଡେଥ୍ ଗ୍ରାଚୁଇଟି କ'ଣ ପାଇବେ, ଏବଂ ପେନ୍ସନ୍ କ'ଣ ପାଇବେ। ଏ ତିନୋଟି ବିଷୟରେ ଆମେ ଆଲୋଚନା କରିବା। ପ୍ରଥମେ ଆମେ ଯିବା ପେନ୍ସନାରୀ ବେନିଫିଟ୍ସ କ'ଣ ସବୁ ରହିଛି। ଯେତେବେଳେ ଆପଣ ବେନିଫିଟ୍ସ ପାଉଛନ୍ତି ଗୋଟେ ହୋଲ୍ ଏମାଉଣ୍ଟକୁ ଗୋଟେ ଧରାଯାଏ, ସେ ଏମାଉଣ୍ଟ ଉପରେ ନେଇକି ଆମେ ହିସାବ କରିବା। ଯେମିତିକି ଆପଣଙ୍କର ଯେଉଁ ବେନିଫିଟ୍ସ ଉପରେ ଯଦି ଆମେ କହିବା, ବେନିଫିଟ୍ସରେ ଆପଣଙ୍କର ମୁଁ ଆପଣଙ୍କୁ ଟିକେ ଦେଖନ୍ତୁ ଏଠି ଯେଉଁ ବେନିଫିଟ୍ସ ଲାଷ୍ଟ ଏମିଲ ଫଣ୍ଡ ପେନ୍ସନାରୀ ବେନିଫିଟ୍ ଯେଉଁ ରହିଛି, ପେନ୍ସନାରୀ ବେନିଫିଟ୍ସରେ ଆପଣଙ୍କର ଲାଷ୍ଟ ବେସିକ୍ ପେ ଯେଉଁ ମାସ ଆପଣ ଶେଷ ଯେଉଁ ଶେଷ ମାସ ଯେଉଁ ଚାକିରି ଆପଣ କରିଛନ୍ତି ତାରି ଉପରେ ଆପଣଙ୍କର ବେସିକ୍ ପେ କେତେ ରହିଛି, ଆପଣ ସେଇ ସେଇ ମାସରେ ଆପଣଙ୍କର ଗ୍ରେଡ୍ ପେ କେତେ ରହିଛି, ସେଇ ଦୁଇଟାକୁ ଆପଣଙ୍କର ମିଶାଇ ଦିଆଯିବ। ମନେ କରନ୍ତୁ ଜଣେ ଚାକିରି ଆପଣଙ୍କର ମୁଁ ନେଇଛି, ଜଣେ 33 ବର୍ଷ ଚାକିରି କରିଛି ମୁଁ ଏକ୍ଜାମ୍ପଲ୍ ଭାବରେ ନେଇଛି। 33 ବର୍ଷ ଚାକିରି କଲା ପରେ, 33 ବର୍ଷ ଚାକିରି କଲା ମାନେ ନିଶ୍ଚିତ ଭାବରେ ଆପଣଙ୍କର 25 ଇୟର୍ସରୁ ଅଧିକା 33 ବର୍ଷ ଚାକିରି କରିଛି, ଏବଂ ତାଙ୍କର ଗ୍ରେଡ୍ ପେ ମୁଁ ନେଇଛି 4200 ଗ୍ରେଡ୍ ପେ ନେଇଛି, ଏବଂ ଯଦି ତାଙ୍କର ପେନ୍ସନାରୀ ବେନିଫିଟ୍ ଦେଖିବି ତାହା ହେଉଛି ଆପଣଙ୍କର 16230 ଟଙ୍କା। ମୁଁ ଏକ୍ଜାମ୍ପଲ୍ ଭାବରେ ଆପଣମାନଙ୍କ ପାଇଁ ନେଇଛି। ତାପରେ ଦେଖିବା ରିଟାୟାରମେଣ୍ଟ ଗ୍ରାଚୁଇଟି ସେମାନେ କେତେ ପାଇବେ। 33 ବର୍ଷ ଚାକିରି କଲା ପରେ ରିଟାୟାରମେଣ୍ଟ ଗ୍ରାଚୁଇଟି ସେମାନଙ୍କର କେତେ ରହିଛି, ରିଟାୟାରମେଣ୍ଟ ଗ୍ରାଚୁଇଟି ହିସାବରେ ଆପଣଙ୍କର ରହିଛି ପେନ୍ସନାରୀ ବେନିଫିଟ୍, ଯାହାକି ଆପଣଙ୍କୁ ମୁଁ କହିଲି ପେନ୍ସନାରୀ ବେନିଫିଟ୍ ଆପଣଙ୍କର ଯେମିତି ବାହାରିଥିଲା ପୂର୍ବ ଇଏରେ ଆପଣ ଦେଖିପାରୁଥିବେ, ପେନ୍ସନାରୀ ବେନିଫିଟ୍ ହେଉଛି ଆପଣଙ୍କର ବେସିକ୍ ପେ ଏବଂ ଆପଣଙ୍କର ଗ୍ରେଡ୍ ପେ ମିଶିବ। ମିଶିଲା ପରେ ଯାହା ଆପଣ ଯେତିକି ଦିନ କାର୍ଯ୍ୟ କରିଛନ୍ତି, ଯେତିକି ବର୍ଷ ଆପଣଙ୍କର କାର୍ଯ୍ୟ କରିଛନ୍ତି, କ୍ୱାଲିଫାଇଙ୍ଗ୍ ସର୍ଭିସ୍ ଦେଇଛନ୍ତି, ସେତିକି ଦିନ କାମ ଆପଣଙ୍କର ରହିବ, ତା ସହିତ ଆପଣଙ୍କର 2 ଗୁଣା ଯିବ। ଆପଣଙ୍କୁ ମୁଁ ଏଇଠି କହି ରଖୁଛି କ୍ୱାଲିଫାଇଙ୍ଗ୍ ସର୍ଭିସ୍ ଯଦି ଆପଣ କୌଣସି ପ୍ରକାର କେସ୍ରେ ଅଛନ୍ତି କିମ୍ବା ଆପଣ ମଝିରେ ଯଦି ଡ୍ରପ୍ ହେଇଛନ୍ତି ମେଡ଼ିକାଲ ଇସ୍ୟୁରେ, ଅନ୍ୟାନ୍ୟ କିଛି ଇସ୍ୟୁରେ ଯଦି ଆପଣ ଡ୍ରପ୍ ହେଇଛନ୍ତି ତାହାକୁ ସର୍ଭିସ୍ରେ କାଉଣ୍ଟିଂ କରାଯିବ। ଆପଣଙ୍କର ସର୍ଭିସ୍ ବୁକ୍ରେ ଯେତିକି ଦିନ ଆପଣ ସର୍ଭିସ୍ କରିଛନ୍ତି କ୍ୱାଲିଫାଇଙ୍ଗ୍ ସର୍ଭିସ୍ରେ ସେତିକି ହିଁ କାଉଣ୍ଟିଂ କରାଯିବ, ଏବଂ ପେନ୍ସନାରୀ ବେନିଫିଟ୍ ସହିତ ଗୁଣନ କରାଯିବ ଆପଣଙ୍କର କ୍ୱାଲିଫାଇଙ୍ଗ୍ ସର୍ଭିସ୍, ଏବଂ ତା ସହିତ ଗୁଣନ କରାଯିବ ଆପଣଙ୍କର 2, ଏବଂ ତାହାକୁ ଟୋଟାଲି ଭାବରେ ଗୁଣନର ଗୁଣଫଳକୁ 4ରେ ହରି ଦିଆଯିବ। ଏବଂ ଦେଖିପାରୁଥିବେ ମୋର ଯେଉଁ ପେନ୍ସନାରୀ ବେନିଫିଟ୍ ଥିଲା ଆପଣଙ୍କର 16230 ଟଙ୍କା, କ୍ୱାଲିଫାଇଙ୍ଗ୍ ସର୍ଭିସ୍ ସେ ଦେଇଛନ୍ତି 33, ଏବଂ ତା ସହିତ 2 ଗୁଣା ଗଲା। 2 ଗୁଣା ଗଲା ପରେ ଆପଣଙ୍କର 4 ହିଁ ହରାଗଲା। ଓକେ, ଯେଉଁ 2ଟି ଆପଣଙ୍କର ଯେହେତୁ ସର୍ଭିସ୍ ଗ୍ରାଚୁଇଟି ଆପଣଙ୍କର ବାଇ 2 ହେଇଥାଏ, ସେଥିପାଇଁ ଏଠି 2ଟିକୁ ନିଆଯାଇଛି। ତାପରେ ଯିବା ନେକ୍ସଟକୁ। ନେକ୍ସଟ ଆପଣଙ୍କର ଡେଥ୍ ଗ୍ରାଚୁଇଟି ଆପଣଙ୍କର କ'ଣ ରହିଛି, ଆପଣଙ୍କର ରିଟାୟାରମେଣ୍ଟ ଗ୍ରାଚୁଇଟି ଓକେ ଅଛି, ଡେଥ୍ ଗ୍ରାଚୁଇଟି କ'ଣ ରହିଛି। ଡେଥ୍ ଗ୍ରାଚୁଇଟି ଦେଖନ୍ତୁ ଆପଣଙ୍କର ଯେଉଁ ରହିଛି ଏମୋଲ୍ୟୁମେଣ୍ଟସ୍ ରହିଛି, ଯେଉଁଟାକି ମୁଁ ଆପଣଙ୍କୁ ଦେଖେଇଲି ପେନ୍ସନାରୀ ବେନିଫିଟ୍ସ ରହିଛି, ଇମୋଲ୍ୟୁମେଣ୍ଟସ୍ ପେନ୍ସନାରୀ ବେନିଫିଟ୍ସ ତାରି ଉପରେ ମୁଁ ଆପଣଙ୍କୁ କହୁଛି। ଯଦି ଆପଣ ଗୋଟେ ବର୍ଷ ତଳକୁ କାମ କରିଛନ୍ତି ଆପଣଙ୍କର ଡେଥ୍ ହେଇଯାଉଛି, ତାହେଲେ ଆପଣଙ୍କର 2 ଟାଇମ୍ସ ମନ୍ଥଲି ଏମୋଲ୍ୟୁମେଣ୍ଟ ଅର୍ଥାତ୍ ମାସକର ଯେତିକି ଆପଣଙ୍କର ରହିଛି ଦରମା ରହିଛି ତାର 2 ଗୁଣ ହିଁ ଆପଣଙ୍କୁ ମିଳିବ। ଯଦି ଗୋଟେ ବର୍ଷରୁ ଅଧିକା କାମ କରୁଛନ୍ତି କିନ୍ତୁ 5 ବର୍ଷରୁ କମ୍ କାମ କରୁଛନ୍ତି, ଆପଣ ମନ୍ଥଲି ଦରମା ଯେତିକି ପାଉଛନ୍ତି, ଦେଖନ୍ତୁ ମନ୍ଥଲି ଦରମା ଆପଣଙ୍କର ମିଳିସା ଯିବନି, ଆମର ଏମୋଲ୍ୟୁମେଣ୍ଟସ୍ ଆପଣଙ୍କର ଯାହା ରହିଛି ଗ୍ରେଡ୍ ପେ ଏବଂ ଆପଣଙ୍କର ବେସିକ୍ ପେ, ଗ୍ରେଡ୍ ପେ ଏବଂ ବେସିକ୍ ପେ ଆପଣଙ୍କର ମିଶାଯିବ। ଗ୍ରେଡ୍ ପେ ବେସିକ୍ ପେ ମିଶିଲା ପରେ ଆପଣଙ୍କର ଯେଉଁ ଦରମାଟି ହେବ ତାର 6 ଟାଇମ୍ ଆପଣ ପାଇବେ 1 ବର୍ଷରୁ 5 ବର୍ଷ ଧରି କାମ କରିଥିଲେ। ଯଦି ଆପଣ 5 ବର୍ଷରୁ 11 ବର୍ଷ ଧରି କାମ କରୁଛନ୍ତି ତାହେଲେ ଆପଣଙ୍କର ଗ୍ରେଡ୍ ପେ ଏବଂ ବେସିକ୍ ପେର ମିଶ୍ରଣର 12 ଗୁଣ ଆପଣଙ୍କର ଦରମା ଆସିବ। ଏବଂ ଯଦି ଆପଣ 11 ବର୍ଷରୁ ଅଧିକ କାମ କରୁଛନ୍ତି, 11 ବର୍ଷରୁ 20 ବର୍ଷରୁ କାମ କରୁଛନ୍ତି, ତାହେଲେ ଆପଣଙ୍କୁ 20 ଗୁଣ ଦରମା ଆପଣଙ୍କୁ ମିଳିବ। ଅର୍ଥାତ୍ ଗ୍ରେଡ୍ ପେ ମିଶ୍ରଣ ବେସିକ୍ ପେ ହୋଲ୍ ଇନ୍ ଟୁ 20 ଆପଣଙ୍କର ରହିବ। ଯଦି ଆପଣ 20 ବର୍ଷରୁ ଅଧିକ କାମ କରିଛନ୍ତି ତାହେଲେ ନିଶ୍ଚିତ ଭାବରେ ଆପଣଙ୍କର ଯେମିତି ଯାହା ରହିଛି ମ୍ୟାକ୍ସିମମ୍ ଆପଣଙ୍କର 33 ଗୁଣ ହିଁ ଆପଣଙ୍କୁ ଦିଆଯାଇପାରିବ। ଏବଂ ଆପଣଙ୍କର କହି ରଖୁଛି ଯେତିକିବେଳେ ଆପଣଙ୍କର ଦରମା ବା ଏଇ ଯେଉଁ ଗ୍ରାଚୁଇଟି କେବେ ହେଲେ ବି 15 ଲକ୍ଷ ଟଙ୍କାରୁ ଅଧିକ ହେବ ନାହିଁ। ମୁଁ ଆପଣଙ୍କର ଲାଷ୍ଟ ଭିଡ଼ିଓରେ ବି କହି ରଖିଛି ଯେତେବେଳେ ଆପଣଙ୍କର ଇଏ ଯଦି ଏଇ ଯେ ଆପଣଙ୍କର କ'ଣ ହେଉଛି ନା 2,67,795 ଟଙ୍କା ହେଉଛି ତାହେଲେ ଠିକ୍ ଅଛି,
ବା ଏଠି ଆପଣଙ୍କର 26 ଲକ୍ଷ ଯଦି ବି ହଉଛି ତାହେଲେ ଆପଣଙ୍କୁ କେବଳ 15 ଲକ୍ଷରୁ ହିଁ ଅଧିକ ଦରମା ଆପଣ ପାଇବେ ନାହିଁ, ଗ୍ରାଚୁଇଟି ଅଧିକା ପାଇବେ ନାହିଁ। ଏହା ହିଁ ରହିଥିଲା ଆପଣଙ୍କର ଡେଥ୍ ଗ୍ରାଚୁଇଟି। ତାପରେ ଯିବା ଆପଣଙ୍କର ମନ୍ଥଲି ପେନ୍ସନ ପ୍ରୋଭିଜନାଲି ଆପଣ କେମିତି ପାଇବେ, ପ୍ରୋଭିଜନାଲି ନଟ୍ ଫାଇନାଲି, ପ୍ରୋଭିଜନାଲି ଆପଣଙ୍କର କେତେ ହବ। ଯଦି ବା ଆପଣଙ୍କର କୌଣସି ଇସ୍ୟୁ ହୋଇଛି କି ସେ ଚାର୍ଜ ଦେଇପାରୁନାହାନ୍ତି, ରିଟାର୍ଡ ପ୍ରୋଫାଇଲ୍ରେ ନେଇନାହାନ୍ତି, ତାହେଲେ ଆପଣ ପ୍ରୋଭିଜନାଲି କେତେ ଆପଣଙ୍କର ଦରମାଟି ରହିବ ଆପଣଙ୍କୁ କହୁଛି। ଦେଖନ୍ତୁ ପେନ୍ସନାରୀ ବେନିଫିଟ୍ସ ଆପଣ ଜାଣିଥିବେ କି ପେନ୍ସନାରୀ ବେନିଫିଟ୍ସ ଆପଣଙ୍କର 16,230 ଟଙ୍କା ରହିଛି, ତା ସହିତ ଆପଣ 40 ଗୁଣନ କରାଯିବ, ଯେହେତୁ ଏଠି ଆପଣଙ୍କର 40% ହିସାବରେ ନିଆଯାଉଛି, 40 ନୁହେଁ, ଏଟାକୁ ଆପଣଙ୍କର 40%ରେ ନିଆଯାଉଛି, ଗୁଣନ କରାଯାଉଛି। ଅର୍ଥାତ୍ ପେନ୍ସନାରୀ ବେନିଫିଟ୍ସରେ ସର୍ଭିସ ଗ୍ରାଚୁଇଟି ତାକୁ ଡିଭାଇଡ୍ କରାଗଲା ଏବଂ ତାର 40% ପେନ୍ସନାରୀ ବେନିଫିଟ୍ସ ବାଇ ଟୁ ର 40%, 40% କହିବାକୁ ଗଲେ ପେନ୍ସନାରୀ ବେନିଫିଟ୍ସ ଇଣ୍ଟୁ 40/2 × 100, ଯେତେବେଳେ ଆପଣଙ୍କର ପେନ୍ସନାରୀ ବେନିଫିଟ୍ 16,230 ଟଙ୍କା ରହୁଛି, ତାର ଯଦି ଆମେ 40% କରିବା ଡିଭାଇଡ୍ କରିକି ସର୍ଭିସ ଗ୍ରାଚୁଇଟିକୁ, ତାହେଲେ ଆପଣଙ୍କର ଆସୁଛି 3,246 ଟଙ୍କା ଆପଣଙ୍କର ପ୍ରୋଭିଜନାଲି ଆପଣଙ୍କୁ ପେନ୍ସନ୍ ମିଳିଯିବ। ଫାଇନାଲି ଯେତେବେଳେ ଆପଣଙ୍କର ସବୁ କାମ ସରିଯିବ ତାପରେ ଆପଣଙ୍କୁ ଫାଇନାଲି ମିଳିବ। ଆଶା କରିବି ଆପଣ ଭିଡ଼ିଓଟିକୁ ଭଲ ଭାବରେ ବୁଝିପାରିଥିବେ ଏବଂ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିବେ, ଯେହେତୁ ଏଭଳି ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିପାରିବ। ଧନ୍ୟବାଦ।